ଦୁଇ ବର୍ଷର ରାଜସ୍ୱ ଦ୍ୱାରକାକୁ ଦେବାକୁ ବାଧ୍ୟ ହବ। ହେଲେ ଭାଇ ଯଦି ଶବର ରାଜା ଆମ ପ୍ରସ୍ତାବରେ ରାଜି ନ ହୁଏ? ଆକ୍ରମଣ! ଅସଭ୍ୟ ଶବର ସନ୍ତାନକୁ ଆମେ ଆକ୍ରମଣ କରିବା, ତାର ଶବର ପଲ୍ଲୀରେ ନିଆଁ ଲଗେଇଦବା, ଜାଳି ପୋଡ଼ି ଛାରଖାର କରିଦବା। କିନ୍ତୁ ଭାଇ ଏ ତ ବଡ଼ ଅନ୍ୟାୟ। ବିନା ଅନୁମତିରେ ଆମେ ଦେବୀ ଜଙ୍ଗଲ ଆକ୍ରମଣ କରିପାରିବାନି। ଅନୁମତି? ତୁ କାହାର ଅନୁମତି କଥା କହୁଛୁ ସାଙ୍ଗ? ଦେବୀ ଜଙ୍ଗଲ ଆକ୍ରମଣ ପୂର୍ବରୁ ପିତା ଶ୍ରୀକୃଷ୍ଣଙ୍କର ଅନୁମତି ନେବାର ଥିଲା ଭାଇ। ପିତାଙ୍କର ଅନୁମତି? ନା, ଦରକାର ନାହିଁ। ମୁଁ ଯୁବରାଜ ପ୍ରଦ୍ୟୁମ୍ନ, ଦ୍ୱାରକାର ଭାବି ସମ୍ରାଟ। ଦ୍ୱାରକାର ରାଜସ୍ୱ ଆଦାୟ ପାଇଁ ମୁଁ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଇପାରିବି। ଠିକ୍ ଅଛି, ତମେ ତ ଆଜିର ସେନାପତି। ତମର ଆଦେଶ ମୋର ଶିରଧାର୍ଯ୍ୟ। ସାଙ୍ଗ, ଜଙ୍ଗଲୀ ଝିଅମାନେ ମାତାଲ ହୋଇ ନାଚୁଛନ୍ତି, ଗାଉଛନ୍ତି। କାହାରି ମନରେ କିଛି ଆଶଙ୍କା ନାହିଁ। ଏଇ ସୁଯୋଗରେ ଶବର ପଲ୍ଲୀରେ ନିଆଁ ଲଗେଇ ଦିଅ। ପଛପଟୁ ଆକ୍ରମଣ କର। କାହାରିକୁ ବି ଖାସିବାକୁ ଦିଅ ନାହିଁ। ଯା। ଯଥାଜ୍ଞା ଭାଇ। ଶ୍ରୀକୃଷ୍ଣଙ୍କୁ ଅମାନ୍ୟ କରି ତୁ ଯୋଉ ଭୁଲ କରିଛୁ, ଛାତିର ରକ୍ତ ଦେଇ ତାର ପ୍ରାୟଶ୍ଚିତ୍ତ କରିବାକୁ ପଡ଼ିବ। ପ୍ରାୟଶ୍ଚିତ୍ତ!